କଟକ ସହରର ଅଲିସା ବଜାର ଅନ୍ତର୍ଗତ ପତିତ ପାବନ ମଠ ପରିସରରେ ସୃଷ୍ଟି ହୋଇଥିଲା ଏକ ଭକ୍ତିମୟ ପରିବେଶ। ଅବସର ଥିଲା ଭାଗବତ ଜନ୍ମ ଉତ୍ସବର। 2012 ମସିହା ପବିତ୍ର ସରସ୍ୱତୀ ପୂଜାଠାରୁ ଏଠାରେ ଭାଗବତ ପାଠ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟହ ଏଠାରେ ମୁଖ୍ୟ ପୁରୋହିତ ଶ୍ରୀଯୁକ୍ତ ରାଜୀବଲୋଚନ ପଣ୍ଡା ଭାଗବତ ପାଠ କରି ସମସ୍ତ ଭକ୍ତଙ୍କୁ ଶୁଣାଇଥାନ୍ତି। ଏବର୍ଷ ଭାଗବତ ଜନ୍ମ ଉତ୍ସବ ଭକ୍ତମାନଙ୍କ ଦ୍ୱାରା ହରିବୋଲ ହୁଳହୁଳି ଧ୍ୱନିରେ ଅନୁଷ୍ଠିତ ହୋଇଥିଲା। ମନ୍ଦିରର ସଭାପତି ପରମାନନ୍ଦ ସାହୁ ଓ ସମ୍ପାଦକ ମଧୁସୂଦନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରୀତିନୀତିରେ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ଶେଷରେ ଆଳତି କରାଯାଇ ଉତ୍ସବର ସମାପନ କରାଯାଇଥିଲା। ଆଜିକି 15 ବର୍ଷ ହେବ ଏଠି ଭାଗବତ ପାଠ କରାଯାଉଛି ଆଉ ପ୍ରତି ବର୍ଷ ଭାଗବତ ଜନ୍ମ ବହୁ ଆଡ଼ମ୍ବର ସହିତ ଏଠି ପାଳିତ ପାଳନ କରାଯାଏ ଆଉ ମନ୍ଦିର କମିଟିର ସମସ୍ତ ଭକ୍ତବୃନ୍ଦ ପରିଚାଳକ ଆଉ ସମସ୍ତ ମେମ୍ବର ମଧ୍ୟ ଏଥିରେ ଅଂଶଗ୍ରହଣ କରନ୍ତି। ବୁଦ୍ଧିବାମନ ଓଷାକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଥିଲା। ଶେଷ ପାଳି ଓଷା ପାଇଁ ପ୍ରତି ପୂଜା କୋଠିରେ ଏକତ୍ର ହୋଇଥିଲେ ଓସେଇତି ମାମାନେ। ଭୁବନେଶ୍ୱରର ଶିଶୁପାଳଗଡ଼ ଅନ୍ତର୍ଗତ ବିଶ୍ୱନାଥ ନଗରଠାରେ ଓସେଇତି ମାମାନେ ସାମୂହିକ ଭାବରେ ବୁଦ୍ଧିବାମନ ଓଷା ରୀତିନୀତି ଆଧାରରେ ଶେଷ କରିଛନ୍ତି। ପ୍ରଭାତରୁ ପୂଜା କୋଠିକୁ ଧୁଆ ପୋଛା କରି ଚିତା ପକାଇ ଶିଳ ଶିଳୁପୁଆକୁ ପବିତ୍ର ସ୍ନାନ କରାଇ ସେଥିରେ ହଳଦୀ ଦ୍ୱାରା ବୁଦ୍ଧିବାମନ ପ୍ରତିମା ସଂସ୍ଥାପନ କରିଥିଲେ। ଫୁଲ ଧୂପଦୀପ ଫଳମୂଳ ପିଠାପଣା ସହିତ ନାନାଦି ଭୋଗରାଗ ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ କରିଥିଲେ ସେମାନେ। ଭାଦ୍ର ମାସରେ ପାଞ୍ଚ ପଡ଼ି ନହେଲେ ଚାରି ପଡ଼ି ଏ ଓଷା ପଡ଼େ। ଏ ଓଷା ସ୍ୱାମୀର ସନ୍ତାନମାନଙ୍କର ମଙ୍ଗଳ ନିମନ୍ତେ କରାଯାଏ। ଏ ଓଷା ସକାଳେ ଉଠି ଉପାସ ରହିବ, ସାତ ଖଣ୍ଡ ହଳଦୀ ବଟାଯାଏ, ତାକୁ ବାଟିକିରି ଆଣିକି ଧୂପ ଦୀପ ପୁଷ୍ପ ସନ୍ଧ୍ୟା ବେଳକୁ କଉଡ଼ି ଗୁଆ ନଡ଼ିଆ ନଡ଼ିଆ ମାନସିକରେ ବସାଯାଏ। ଗୁଆ କଉଡ଼ି ଏସବୁ ଲାଗିକିରି ମାଆର ସ୍ଥାପନ କରାଯାଏ। ଧୂପ ଦୀପ ନୈବେଦ୍ୟ ତିଆରି କରାଯାଏ। ଲାଷ୍ଟ ଚାରିପାଳି ବର୍ଷ ଚାରିପାଳି ହେଇଛି। ଯେଉଁ ମାନସିକଧାରୀ ଓସେଇତିମାନଙ୍କର ମାନସିକ ପୂର୍ଣ୍ଣ ହୋଇଥିଲା ସେମାନେ ଠାକୁରଙ୍କୁ ରୂପା ଆଖି ରୂପା ନାକ କାନ ମୁକୁଟ ସହିତ କଉଡ଼ି ପ୍ରଦାନ କରିଥାନ୍ତି। ସକାଳୁ ଉପାସ ଥାଇକିରି ଠାକୁର ସନ୍ଧ୍ୟାବେଳେ ହଳଦୀ ବାଟିକିରି ସ୍ଥାପନ କରୁ। ଯିଏ ଯୋଉଟା ମାନସିକ ଥାଏ ମାନେ ଆଖି ଯିଏ ଯୋଉଟା ମନୁଷ୍ୟ କରିଥାନ୍ତି ଦେଇଥାନ୍ତି ସେ କଉଡ଼ି ଆଉ ହଳଦୀରେ ସ୍ଥାପନ କରାଯାଏ। ଶେଷ ପାଳିରେ ଆମେ କଦଳୀ ନଡ଼ିଆ ଚାର ପିଠା ପିଠା କରିକିରି ପିଠା କରି ଭୋଗ ନୈବେଦ୍ୟ କରୁ। ସକାଳୁ ସନ୍ଧ୍ୟା ଯାଏ ଓ ସେଇଥିମାନେ ଉପବାସ ରହି ଏଇ ପୂଜା ସମ୍ପାଦନ କରିଥିଲେ। ସ୍ତ୍ରୀ ଲୋକମାନେ ମନରେ ମାନେ ମନସ୍କାମନା ନେଇକି ପୂଜାଟାକୁ କରିଥାଉ। ସନ୍ଧ୍ୟାବେଳେ ଆମର ମାନେ ହଳଦୀରେ କଉଡ଼ି ଫଉଡ଼ି ଦେଇକି ଆମେ ସବୁ ଜିନିଷ କରୁ। ଆମର ଏଇଟା ହେଲା ଐତିହାସିକ ମାନେ ଗୋଟେ ପୂଜା, ତ ପ୍ରତିଟି ନାରୀ ଏଇଟା କରିଥାନ୍ତି ସନ୍ତାନ ପାଇଁ। ଯାହାର ପିଲାପିଲି ହୁଏ ସେ ବି କରନ୍ତି, ଯାହାର ନ ହୁଏ ସେ ବି ମାନସିକ ନେଇକି କରନ୍ତି, ଆଉ ମା ସମସ୍ତଙ୍କ ଡାକ ଶୁଣନ୍ତି। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।